हेलो फ्रेंड्स, वेलकम टू ओडिया फिटनेस। जदि आपण मानकर आंठू गंठी बिंधा होउछि, सब बेले आपणक आंठू गंठी दरज होउछि, गोड़ बिंधा होउछि, तेबे ही समस्यार समाधान आज आमे आपण मानक पई एही वीडियो रे ने आसीछु। तेबे बेसी देरी न करी चालत स्टार्ट करबा आजर वीडियो टिकु। ता पूर्वरु ओडिया फिटनेस चैनल को सब्सक्राइब करिकि पाखरे आसुथिबा बेल आइकन टिकु बजे दियंतु। तेबे आजिकाली बहुत लोकंकर आंठू गंठी बिंधा समस्या देखा देउछि। एहार कारण हेउछि कैल्शियम रो अभाव। शरीर रे ठीक परिमाण रे कैल्शियम रहउनी बा कैल्शियम रो अभाव देखा देउछि। एही कारण रो आमर आंठू गंठी बिंधा समस्या सहित आंठू गोड़ बा आमर जो हाड़ ताहा कमजोर हो जाउछि एवं गोड़ बिंधा हेबाकु लागुछि। एहा सहित गंठी मध्य दरज हेउछि। तेबे एथिपै आमे केमिति एहार उपचार करिबा, ସେଥିପାଇଁ ଆମେ ଗୋଟେ ଟିପ୍ସ ନେଇ ଆସୁଛୁ ଯେଉଁଥିରେ କି ଆପଣଙ୍କୁ କେବଳ ଘରର ଜିନିଷ ହିଁ ଦରକାର, କିଛି ବାହାରର ଜିନିଷ ଦରକାର ନାହିଁ। ଏଠାରେ ମୁଁ ନେଇଛି କିଛି ଶୁଣ୍ଠି। ଶୁଣ୍ଠି ଯେଉଁଟାକି ଆମର ଅଦାର ଶୁଖିଲା ଗୁଣ୍ଡ, ସେଟାକୁ ଆମେ ଶୁଣ୍ଠି କହିଥାଉ। ଆପଣଙ୍କୁ କୌଣସି ବି ଗ୍ରୋସରୀ ସପ୍ରୁ ଆପଣଙ୍କୁ ଶୁଣ୍ଠି ମିଳିଯିବ। ତାପରେ ସେକେଣ୍ଡ ନେଇଛି ମୁଁ ହଳଦୀ। ହଳଦୀ ଆପଣ ନିଅନ୍ତୁ, ଏବଂ କିନ୍ତୁ ଆପଣମାନେ ପ୍ୟାକେଟ୍ ବାଲା ହଳଦୀ ନିଅନ୍ତୁ ନାହିଁ। ଆପଣ ଗୋଟା ହଳଦୀ ମାର୍କେଟରୁ ଆଣିକି ତାକୁ ଗୁଣ୍ଡ କରିକି ଏହିପରି ହଳଦୀର ଗୁଣ୍ଡ ପ୍ରସ୍ତୁତ କରନ୍ତୁ, କାରଣ ପ୍ୟାକେଟ୍ ବାଲା ହଳଦୀରେ ବହୁତ କେମିକାଲ୍ସ ରହିଥାଏ। ତାହା ଆମ ଶରୀରକୁ ଠିକ୍ ପରିମାଣରେ କିଛି ଲାଭ ଦେଇନଥାଏ, ତେଣୁକରି ଆମକୁ ଗୋଟା ହଳଦୀ ହିଁ ଏମିତି ଗୁଣ୍ଡ କରିକି ନେବାର ଅଛି। ତାପରେ କ୍ଷୀର, ଏହି ତିନୋଟି ଜିନିଷର ରହିଛି ଏଠାରେ ଆବଶ୍ୟକତା, ଯେଉଁଟାକି ଓଡ଼ିଆ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତେବେ ଏଠାରେ ବନେଇବାର ଟ୍ରିକ୍ ମୁଁ କହି ରଖୁଛି। ପ୍ରଥମେ ଗ୍ୟାସ୍ରେ ଏହିପରି ଭାବରେ ଗୋଟେ ପ୍ୟାନ୍ ବସାନ୍ତୁ, ଆଉ ଏଥିରେ ଆପଣମାନେ ପାଖାପାଖି 250 ଗ୍ରାମର କ୍ଷୀର ନିଅନ୍ତୁ। 250 ଗ୍ରାମର କ୍ଷୀର ଆପଣମାନେ ଏହିଭଳି ଭାବରେ ଗୋଟେ ପ୍ୟାନ୍ରେ ନିଅନ୍ତୁ। ତାପରେ ଆପଣମାନେ ଏଥିରେ ଏହିସବୁ ଇନଗ୍ରିଡିଏଣ୍ଟସ୍କୁ ଆଡ୍ କରିବାକୁ ହେବ, ଏବଂ ଏହି ଜିନିଷରେ ଆପଣଙ୍କୁ ଭରପୁର ମାତ୍ରାରେ କ୍ୟାଲସିୟମ୍ ମିଳିବ, ଯାହାକି ଆପଣଙ୍କ ଶରୀରକୁ ନିହାତି ଆବଶ୍ୟକ। କେବଳ ହଳଦୀ ଏବଂ କ୍ଷୀର ଯଦି ଆପଣମାନେ ଡେଲି ପିଇବେ, ତେବେ ଏଥିରେ ମଧ୍ୟ ଆପଣଙ୍କ ଶରୀରକୁ ଢେର ସାରା କ୍ୟାଲସିୟମ୍ ମିଳିବ, ଭିଟାମିନ୍ସ, ଏବଂ ଏହା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ। ଏବଂ ଛୋଟ ପିଲାଙ୍କୁ ମଧ୍ୟ ଆପଣମାନେ ଏହାକୁ ଦେଇପାରିବେ, ତାଙ୍କ ଶରୀରର ଅଭିବୃଦ୍ଧି ହେବାରେ ସହାୟକ ହେବ। ଏହା ସହିତ ଛୋଟ ପିଲାଙ୍କର ହାଡ଼ ମଧ୍ୟ ମଜବୁତ ହେବ। ତେବେ ଦେଖିପାରୁଥିବେ ବର୍ତ୍ତମାନ କ୍ଷୀରଟି ଫୁଟି ଆସିଲାଣି। ଆମେ ଏଥିରେ ଆଡ୍ କରିବା ହଳଦୀ ଏବଂ ଶୁଣ୍ଠି। ତେବେ ହଳଦୀ ଓ ଶୁଣ୍ଠି କେତେ କ୍ୱାଣ୍ଟିଟିର ମୁଁ କହି ରଖୁଛି, 1/2 ଚାମଚ ହଳଦୀ ଏବଂ 1/2 ଚାମଚ ଶୁଣ୍ଠି। ତେବେ 1/2 ଚାମଚ ହଳଦୀ ମଠରେ ନେଇଛି, ତାପରେ ମଠରେ 1/2 ଚାମଚ ଶୁଣ୍ଠି ଆଡ୍ କରିବି। ଏତିକି କ୍ୱାଣ୍ଟିଟିର ହିଁ ଆପଣମାନେ ଆଡ୍ କରନ୍ତୁ, ଏବଂ ଏହାକୁ ଭଲସେ ଆପଣ ମିକ୍ସ କରି ନିଅନ୍ତୁ। ମିକ୍ସ କରିସାରିକି ଆପଣ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଟିକେ ଫୁଟିବାକୁ ଦିଅନ୍ତୁ, ବେଶୀ ଆମକୁ ଫୁଟେଇବାର ନାହିଁ, ଜଷ୍ଟ 1 ମିନିଟ୍ ଆପଣମାନେ ଏହାକୁ ଭଲସେ ଫୁଟେଇ ନିଅନ୍ତୁ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆଉ ଯଦି ଛୋଟ ପିଲାଙ୍କ ଏଇଟା ବହୁତ କଡ଼ା ଲାଗୁଛି ବା ଖରାପ ଲାଗୁଛି ପାଟିକୁ, ସେଥିରେ ଆପଣ ଇଲାଇଚି ବା ଆପଣ ଗୁଜୁରାତି ମଧ୍ୟ ଆଡ୍ କରିପାରିବେ, ଯାହାଦ୍ୱାରା ଏହି ଡ୍ରିଙ୍କ୍ ବା ଏହି କାଢ଼ାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଦେଖନ୍ତୁ ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେଉଛି, ଆମର ଡ୍ରିଙ୍କ୍ଟି ବର୍ତ୍ତମାନ ରେଡି ହୋଇଯାଇଛି। ଏହାକୁ ଆପଣମାନେ ପିଅନ୍ତୁ, ଆଉ ଆପଣଙ୍କୁ ଯେଉଁ ଟାଇମ୍ରେ ସୁଇଟେବୁଲ୍ ଆପଣ ସେଇ ଟାଇମ୍ରେ ପିଇପାରିବେ, କିନ୍ତୁ ଦିନକୁ ଥରେ ହିଁ ପିଇବାକୁ ହେବ। ସକାଳେ ହେଉ କିମ୍ବା ସନ୍ଧ୍ୟାରେ ଆପଣମାନେ ଗୋଟେ ଥର ହିଁ ଏହାକୁ ପିଅନ୍ତୁ। 250 ଗ୍ରାମ କ୍ଷୀରରେ 1/2 ଚାମଚ ହଳଦୀ ଏବଂ 1/2 ଚାମଚ ଶୁଣ୍ଠି ନିଅନ୍ତୁ, ତାହାକୁ ଜଷ୍ଟ ଟିକେ ଫୁଟାନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ, ଆଉ ତାପରେ ଆପଣମାନେ ଏହାକୁ ପିଅନ୍ତୁ। ଏହାକୁ ପିଇବା ଫଳରେ ଉଷୁମ ଉଷୁମ ଏହାକୁ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କ ଶରୀରରେ ଜମା ବି କ୍ୟାଲସିୟମର ଅଭାବ ରହିବ ନାହିଁ, ଆଉ ଆପଣଙ୍କର ହାଡ଼ ମଜବୁତ ହେବ, ଆଣ୍ଠୁ ଗଣ୍ଠି ବିନ୍ଧା କମିବ, ବହୁତ ହିଁ ଆପଣଙ୍କ ଶରୀରକୁ ଫାଇଦା ମିଳିବ, ଭିଟାମିନ୍ସ ମଧ୍ୟ ଏଥିରେ ଭରପୁର ମାତ୍ରାରେ ରହିଛି। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ହେଲ୍ପ କରିଛି ବା ଏଇଟା କେତେ ଲାଭଦାୟକ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନ୍ସଲ୍ଟ କରି ନିଅନ୍ତୁ, ଆଉ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।